ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି କିଛି ଟିପ୍ସ ଆଉ ଟ୍ରିକ୍ ନେଇ ଆସିଛି, ଯାହା ଆପଣଙ୍କର ଡେଲି ଲାଇଫ୍ର ନିଶ୍ଚିତ ଭାବରେ କାମ ଦେବ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଗୋଟେ ଛୋଟ ଲାଇକ୍ଟେ ନିଶ୍ଚିତ କରିଦେବେ। ତ ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କର କେମିତି ଭାବରେ ଚୁଟକିରେ ସମାଧାନ କରିପାରିବେ, ତ ଭିଡ଼ିଓରେ ବନେଇ ରହିବା ପାଇଁ ଆପଣ ପ୍ଲିଜ୍ ଭିଡ଼ିଓଟିକି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏମିତିଆ ତାଲା ଆମ ଘରେ ପଡ଼ିଥାଏ, ଯେଉଁଟାକି ଦେଖିବେ ବେଳେବେଳେ ଏମିତି ତାଲା ରହିଯାଇଥିବ ଆଉ ପୁରା ମାନେ ରଷ୍ଟ ଏତେ ଜୋର ଲାଗିଯାଇଥିବ ନା ଖୋଲିବନି, ପୁରା ଟାଇଟ୍ ହେଇକି ରହିଯାଏ। ବେଳେବେଳେ ପରିଶାନ ହେବାକୁ ଆମକୁ ପଡ଼ିଥାଏ, ଯେଉଁଟାକି ଯେତେ ଟାଣିଲେ ବି ଜଙ୍କ ପୁରା ଜୋର ଲାଗିଯାଇଥାଏ। ଆମେ ତ ସାଧାରଣ ଜାଣିଛନ୍ତି, ତେଲ ପକାଇଦେଲେ ସାଧାରଣତଃ ଏଇଟା ଠିକ୍ ହେଇଯାଏ। କିନ୍ତୁ ଦେଖିବେ ବେଳେବେଳେ ସାଙ୍ଗେ ସାଙ୍ଗେ ଆମର କାମ ଦେଉନଥିବ, ତାଲାଟା ହଇରାଣ କରୁଥିବ। ବେଳେବେଳେ ଦେଖିବେ କାହାର ଘରେ ମାନେ ଖରା ପଡ଼ୁନଥିବ, ଏମିତି ବି ବେଳେବେଳେ ବାଲକୁନି ଫାଲକୁନିରେ ଲୋକମାନେ ଯେଉଁମାନେ ବି ରହିଯାଉଥିବେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟରେ, ଦେଖିବେ ଏମିତି ଭାବରେ ବି ତାଲା ଜମା ଖୋଲି ହେଉନଥିବ, ଯେଉଁଠିକି ଖରା ପଡ଼ିଲେ ବି ଟିକେ ଭଲ ହେବ। ସେଇ ପରିସ୍ଥିତିରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଦେଖିବେ ଏମିତି ମାନେ ଖରା ଦେଇଦେଲେ, ଜାଣିଛନ୍ତି ଆମେ ତେଲ ଫେଲ ଦେଇକି ଖରାରେ ରଖିଦେଲେ ସେଇଟା ଆମକୁ ଶୀଘ୍ର ଖୋଲିଯାଏ। ଆପଣ ସେଇ ପାଇଁ ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ନେଇକି ଆପଣ ସେ ତାଲାର ସବୁଆଡ଼େ ଦେଇଦେବେ। ଯେତେ ଯାକ ହୋଲ୍ ଅଛି ସବୁ ଯାକରେ ସେମିତି ନଡ଼ିଆ ତେଲ ଯାକ ଦେଇଦେବେ। ଏମିତି ଦେଇକି ଆପଣ ଯେଉଁ ରୁଟି କରିସାରିଲା ପରେ ପ୍ୟାନ୍ ହଉ, ନହେଲେ ଏମିତି ତାୱା ହଉ, ଖାଲି ପ୍ୟାନ୍ ହଉ, ଗରମ କରିକି ତା ଉପରେ ଏମିତି ରଖିଦେବେ କିଛି ସମୟ ପର୍ଯ୍ୟନ୍ତ, ମାନେ ଯେମିତି ତାତି ଯାଇଥିବ। ତାପରେ ତାକୁ କ'ଣ କରିବେ ଆପଣ, କିଛି ସମୟ ପର୍ଯ୍ୟନ୍ତ ଗରମ କରିବାକୁ ଛାଡ଼ିଦେବେ। ଛାଡ଼ି ଦେଇକି ବାହାର କରି ଆଣିବେ। ଟିକେ ଉଷୁମ ହେଇକି ଥଣ୍ଡା ହେଇଗଲା ପରେ ଦେଖିବେ ତାଲାଟାକୁ ଆଣିକି ଆପଣ ନିଶ୍ଚିତ ଭାବରେ ଖୋଲିବେ, ଦେଖିବେ ନିଶ୍ଚିତ ଭାବରେ ଖୋଲିଯିବ। ଆମର ଆଉ ଖରାରେ ଦେବାର କିଛି ଦରକାର ନାହିଁ। ଘରେ ସେ ତାୱା ଉପରେ ବି ରଖିଦେଇକି ଆପଣ ନିଶ୍ଚିତ ଭାବରେ ଖୋଲିବେ, ଦେଖିବେ ଦେଖ ସାଙ୍ଗେ ସାଙ୍ଗେ କାମ ଦେବ। ଯେଉଁଟାକି ଆପଣ ତେଲ ଦେଇ ଦେଇ ସାରିଲା ପରେ କିଛି ସମୟ, ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ଦରକାର ଥିବ ଏମିତି ହେବ। ସେମିତିରେ ତେଲ ଦେଇ ଦେଇ ଗୋଟେ ଦିନ ଛାଡ଼ିଦେଲେ ବି ଖୋଲିଯିବ। ଦେଖନ୍ତୁ ତାପରେ କେତେ ସୁନ୍ଦର ଭାବରେ ତାଲାଟି ଖୋଲି ଯାଉଛି। ଏହି ହେକ୍ଟି ଆପଣ ଘରେ ଟ୍ରାଏ କରନ୍ତୁ, କେବେ ନା କେବେ ନିଶ୍ଚିତ ଭାବରେ ଆପଣଙ୍କୁ କାମରେ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର ଗୋଟେ ଛୋଟ ଲାଇକ୍ଟେ ନିଶ୍ଚିତ କରିଦେବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ତାପର ଟିପ୍ସଟି ଆଲୋଚନା କରିବା। ତାପର ଟିପ୍ସଟି ଏଇଠି ଅଛି କ'ଣ ନା, ଗୋଟେ ବେଗ୍କୁ ନେଇକି। ଦେଖ, ଆମେ ଯେତେବେଳେ ମାର୍କେଟ ଯାଆନ୍ତି ବୁଲିବା ପାଇଁ, ଏମିତି ବେଗ୍ ତ ନିଶ୍ଚିତ ଭାବରେ ନେଇକି ଯାଆନ୍ତି, ଛୋଟ ହଉ ବଡ଼ ହଉ। ସେଇ ବେଗ୍ ଅନୁସାରେ ଆମେ କ'ଣ କରିଥାନ୍ତି? ପାଣି ବୋଟଲ ରଖିଥାନ୍ତି। ଯଦି ବଡ଼ ବ୍ୟାଗ୍ ହେଇଥାଏ, ବଡ଼ ପାଣି ବୋଟଲ ଟିକେ ଧରିଯାଏ, ନହେଲେ ଛୋଟ ଛୋଟ ପାଣି ବୋଟଲ ରଖିଥାନ୍ତି। ପାଣି ବୋଟଲ ରଖିବା ସହିତ ଜିନିଷ ବି ଆମେ ରଖିଥାନ୍ତି। ପାଣି ବୋଟଲଟି କ'ଣ ହେଇଥାଏ ନା, ଏମିତି ମାନେ ବେଳେବେଳେ ରଖିଲା ବେଳେ ଦେଖିବେ ପାଣି ବୋଟଲ ଏମିତି ଆପେ ଆପେ, ଦେଖିବେ ପାଣି ବୋଟଲଟା ରଖିଥିବେ। ମୁଁ ୟା ଦେହରେ ପାଣି ନେଇନି, ଆପଣଙ୍କୁ ଦେଖିବା ପାଇଁ ଖାଲି କହିଛି। କିନ୍ତୁ ପାଣି ବୋଟଲଟା ଯେତେବେଳେ ଆପଣ ନେଇକି ଯାଆନ୍ତି କୁଆଡ଼େ, ଦେଖିବେ ଏମିତି ରଖିଥିବେ, ପାଣି ବୋଟଲଟି ନିଶ୍ଚିତ ଭାବରେ ପଡ଼ିଯାଇଥିବ। ଆପଣଙ୍କର ଯେଉଁ ଜିନିଷ ଥିବ ବେଳେବେଳେ ଓଦା ହେଇଯାଏ, ନହେଲେ ପାଣି ବୋଟଲଟି ଆପଣଙ୍କୁ ମାନେ ଅସୁବିଧା କରିଥାଏ ଏମିତି ଗଡ଼ିକି। ଆପଣ ଏଇଠି ଗୋଟେ କ'ଣ କରିବେ, ଗୋଟେ ବଢ଼ିଆ ସୁନ୍ଦର ହେକ୍ଟେ ଆପଣ ୟୁଜ୍ କରିବେ। ଆପଣଙ୍କ ପାଖରେ ଯଦି ରବର ବ୍ୟାଣ୍ଡ ଥିବ, ଯେଉଁ ମୁଣ୍ଡର ରବର ଯେଉଁଟା ବାନ୍ଧୁଛନ୍ତି, ଆପଣ ସେଇ ରବର ବ୍ୟାଣ୍ଡଟି ନେଇଯିବେ। ଦେଖନ୍ତୁ, କପଡ଼ା ତ ନିଶ୍ଚିତ ଭାବରେ ଭ୍ୟାନିଟି ବ୍ୟାଗ୍ରେ ରହୁଥିବ। ସେଇ କପଡ଼ା ସାହାଯ୍ୟରେ ଭ୍ୟାନିଟି ବ୍ୟାଗ୍ରେ ସେଇ ଯେଉଁ ରବରଟାକୁ ଆପଣ କ'ଣ କରିବେ, ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ଗୋଟେ ଭଲ ଭାବରେ ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଏଇଠି ବି ସେଇ ଛୁଞ୍ଚି ସୂତା ନେଇଯାଇଛି। ଆଉ ସେଇ ବ୍ୟାଗ୍ ଭିତରେ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ଯଦି ବି ହଜବେଣ୍ଡକୁ ଟିଫିନ୍ ଦେଉଥିବେ, ମାନେ ଯେଉଁ ବ୍ୟାଗ୍ରେ ପାଣି ବୋଟଲ ନିହାତି ଦେବା, ଟିଫିନ୍ ସହିତ ପାଣି ବୋଟଲଟେ କ'ଣ, ଟିଫିନ୍ଟା ଠିକ୍ ସେ ସିଧା ହେଇକି ରହିଥିବ, ପାଣି ବୋଟଲଟା ଗଡ଼ି ପଡ଼ୁଥିବ, ସେଇଠି ବି ଆପଣ ଏହି ହେକ୍ଟି ୟୁଜ୍ କରିପାରିବେ। ମୁଁ ଏଇଠି ଭ୍ୟାନିଟି ବ୍ୟାଗ୍ରେ କରିକି ଦେଖେଇଛି। ଆପଣ ଟିଫିନ୍ ବ୍ୟାଗ୍ରେ ବି ଆପଣ ଏମିତି ଗୋଟେ ରବର ବ୍ୟାଣ୍ଡ ଗୋଟେ କର୍ଣ୍ଣର ଦେଖିକି ଲଗେଇ ଦେଇଥିବେ ଉପର କରିକି। ଯଦି ଚାହିଁବେ ଦୁଇଟା ବି କରିପାରିବେ। ମୁଁ ଏଇଠି ଗୋଟେ କରିଛି। ତେଣୁ ଆପଣ ଯଦି ଯେତେଟା ଦରକାର ହେଉଥିବ, ଆପଣ ସେଇଭଳିଆ ଗୋଟେ ସାଇଡ଼୍ କରିକି ଦେଇଦେବେ। ଦେବେ ଏମିତି ସାଇଡ଼୍ କରିକି ଦେଇଦେବେ। ଦେଇ ଦେଇକି ଆପଣ କ'ଣ କରିବେ ନା, ପାଣି ବୋଟଲଟି ତା ଭିତରେ ଆପଣ ସେଟ୍ କରିଦେବେ। ଦେଖନ୍ତୁ କେମିତି ଭାବରେ ସୁନ୍ଦର ଇଜି ସେ ଆପଣ କ୍ୟାରି କରିବେ। ଦେଖିବେ ଜମା ବି ଆପଣ ପାଣି ବୋଟଲ ଢଗ ଢଗ ହେବନି କି ଇଆଡ଼େ ସିଆଡ଼େ ଗଡ଼ଗଡ଼ ହେବନି, ଗୋଟେ ଜାଗାର ସ୍ଥିର ହେଇକି ରହିପାରିବ। ତାପରେ ଆମର ଏଇ ରବର ବ୍ୟାଣ୍ଡଟା ଗୋଟେ ସେଟ୍ ହେଇଗଲା। ଯଦି ଚାହିଁବେ ଆପଣ ଦୁଇଟା ଦେଇପାରିବେ। ତାପରେ ଦେଖନ୍ତୁ ପାଣି ବୋଟଲଟି ଆପଣ ସେଟ୍ କରିଦେବେ। ବାସ୍, ଭ୍ୟାନିଟିରେ ପୁରା ସାଇଟ୍ ହେଇକି ଗୋଟେ ଜାଗାରେ ରହିଗଲା। ଆଉ ଆପଣଙ୍କୁ ପରିଶାନ ହେବାକୁ ପଡ଼ିବନି କି ଭ୍ୟାନିଟି ବ୍ୟାଗ୍ରୁ ଆଉ ବୋଟଲ ପଡ଼ିବନି। ଆପଣ ସେଟ୍ କରିକି ରଖିଦେବେ। ଯଦି ବ୍ୟାଗ୍ ଅନୁସାରେ ପାଣି ବୋଟଲଟି ଆପଣ ଯେତେ ଛୋଟ ନିଅନ୍ତୁ କି ବଡ଼ ନିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଭାବରେ ଆପଣ ତାକୁ କ୍ୟାରି କରିପାରିବେ। କିନ୍ତୁ ଏଇ ଆଇଡ଼ିଆଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ତାହେଲେ ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକି ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ଚାବିକାଠି ବି ସେଇ ଭ୍ୟାନିଟିରେ ପୂରେଇକି ନେଇଥାନ୍ତି, ବ୍ୟାଗ୍ର ବହୁତ ଜିନିଷ ସହିତ ଚାବିକାଠି ବି ଏକଡ଼ ସେକଡ଼ ହେଇକି ଇଆଡ଼େ ସିଆଡ଼େ ହେଇଯାଏ। ଆମେ କ'ଣ କରନ୍ତି, ହାତ ପୂରେଇକି ଅଣ୍ଡାଳିଥାନ୍ତି। ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, ଗୋଟେ ସେଫ୍ଟୋପିନ୍ରେ ଚାବିକାଠିର ନେନ୍ଥାଟାକୁ ଲଗେଇଦେବେ। ଘରର ଚାବିକାଠି ହଉ, ନିହାତି ଭାବରେ ନିଶ୍ଚିତ ଭାବରେ ନିହାତି ନେଇକି ଯାଉଥିବେ। ସେଇଟାକୁ ଆପଣ କ'ଣ କରିବେ ନା ସେଫ୍ଟୋପିନ୍ରେ ଲଗେଇକି କେଉଁ ଗୋଟେ କର୍ଣ୍ଣରରେ ଆପଣ ଏମିତି ଭାବରେ କ୍ୟାରି କରିଦେବେ, ହ୍ୟାଙ୍ଗ କରିଦେବେ, ସରି, ହ୍ୟାଙ୍ଗ କରିଦେବେ। ଦେଖିବେ ଆପଣ ସାଙ୍ଗେ ସାଙ୍ଗେ ଆସିଲା ବେଳେ ଖୋଲିକି ପାଇଯିବେ। ଆଉ ଗୋଟେ ହେକ୍, ସୁନ୍ଦର ହେକ୍ଟେ କହୁଛି, ଦେଖନ୍ତୁ। ବେଳେବେଳେ ଆମର ଗୋଟେ ଗୋଟେ ଭେନିଟା ଆମର ବହୁତ ପସନ୍ଦ ଥାଏ, ଯେଉଁଟାକି ପସନ୍ଦ ଥିବ, କିନ୍ତୁ ଦେଖିବେ ଆପଣଙ୍କର ଚେନ୍ଟି ନିଶ୍ଚିତ ଭାବରେ କେତେବେଳେ କେତେବେଳେ ଗୋଟେ ଛିଡ଼ି ଯାଇଥିବ। ମାନେ ଚେନ୍ର ମାନେ କ'ଣ କହିଲେ, ଯେଉଁ ଚେନ୍ ଯେଉଁଟା ଆମେ ଧରିକି ଟାଣନ୍ତି, ବାସ୍, ଏଇ ଯେଉଁ ଚେନ୍ର ହୁକ୍ଟା ବେଳେବେଳେ ଦେଖିବେ ଛିଡ଼ି ଯାଇଥିବ। ଆମେ ସେତେବେଳେ କ'ଣ କରିଥାନ୍ତି, ମାନେ ମନଟା ଦୁଃଖ ହେଇଯାଏ ଯେ ଯେଉଁଟାକି ସେଇ ଖାଲି ମୁଣ୍ଡିଟା ଭଳିଆ ଯେଉଁଟା ଥାଏ, ଆଉ ତାର ଯେଉଁଟା ଟାଣନ୍ତି ଯେଉଁ ଚେନ୍ର ହ୍ୟାଣ୍ଡେଲଟା, ସେଇଟା ଦେଖିବେ ଛିଡ଼ି ଯାଇଥିବ। ସେଇ ସମୟରେ ଆପଣ କ'ଣ କରିବେ? ଗୋଟେ ସେଫ୍ଟୋପିନ୍ଟେ ୟୁଜ୍ କରିବେ। ସେଫ୍ଟୋପିନ୍ଟେ ଏମିତି ଦେଇଦେବେ, ଆଉ ସେଫ୍ଟୋପିନ୍ରେ ଯଦି ବି ମାଳି ଥିବ, ଯେଉଁଟା ଗୋଲ୍ଡେନ୍ କଲର୍ ଯେଉଁ ହାରର ଯେଉଁ ମାଳି, ଆପଣ ତା ଭିତରେ ଦେଇଦେବେ। ସେଇଟା ଗୋଟେ ସୁନ୍ଦର ଭାବରେ, ମାନେ ସୁନ୍ଦର ଦେଖାହେବ ଲୁକ୍ଟା ତାର। ଏମିତି ବି ଯଦି ସେଫ୍ଟୋପିନ୍ଟା ୟୁଜ୍ କରିପାରିବେ, କରିପାରିବେ, ନହେଲେ ଦୁଇ ଚାରିଟା ମାଳି ରଖିଦେବେ, ତା ଭିତରେ ଗୁନ୍ଥି ଦେବେ, ଦେଖିବେ ସୁନ୍ଦର ଦେଖାହେବ। ଆପଣଙ୍କର ଗୋଟେ ବଢ଼ିଆ ସୁନ୍ଦର ପ୍ରୋବ୍ଲେମଟି ଚୁଟକିରେ ସମାଧାନ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ ଆଲୋଚନା କରିବା। ଦେଖନ୍ତୁ, ଏମିତି ଆମେ ସ୍ଲିପର୍ ଯେତେବେଳେ ୟୁଜ୍ କରିଥାନ୍ତି, ବାଥରୁମ୍ ପାଖରେ ହେଉ କି ଘରେ ହେଉ, ଆମେ ଏମିତି ଭାବରେ କେବେ କେବେ ଡେରିକି ରଖିବା ପାଇଁ ଚେଷ୍ଟା କରନ୍ତି। ସାଧାରଣତଃ ବାଥରୁମ୍ ପାଖରେ ଗୋଡ଼ ଧୋଇକି ଆସିଲା ପରେ ଆମେ ବାଥରୁମ୍ ପାଖରେ ଏମିତି ହିଁ ପାଦରେ ରଖିକି ଡେରି ଦେବା ପାଇଁ ଚେଷ୍ଟା କରିଥାନ୍ତି। ଦେଖିବେ, ଯେତେବେଳେ ଡେରି ଦେଇଥିବେ, ଦେଖିବେ ଗୋଟେ ପଡ଼ିଯାଇଥିବ, ନହେଲେ ଗୋଟେ ଏକଡ଼ ସେକଡ଼ ହେଇକି ଇଆଡ଼େ ସିଆଡ଼େ ହେଇଯାଇଥିବ। ତେଣୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଜୋତା ଓହ୍ଲେଇକି ଯାଉଥିବେ, ଆପଣମାନଙ୍କୁ ଅସୁବିଧା ହେଉଥିବ। ଆପଣ ଏଇଠି ଗୋଟେ ବଢ଼ିଆ ହେକ୍ଟେ ୟୁଜ୍ କରିବେ। ଦେଖିବେ, ବାଥରୁମ୍ ପାଖରେ ଯେତେବେଳେ ଜୋତାକୁ ଏମିତି ଯୋଡ଼ିକି ରଖିଥିବେ, ଆପଣ ଏଇଠି ଗୋଟେ କ୍ଲିପ୍ ନେଇଯିବେ, ଲୁଗା ସଫା କ୍ଲିପ୍। ଲୁଗା ଶୁଖା କ୍ଲିପ୍କି ନେଇଯିବେ, ଆଉ ଆପଣ କ'ଣ କରିବେ, ତାର ଟେପ୍ ଯେଉଁଟା ଥାଏ ଜୋତାର, ତା ଦେହରେ ଏମିତି ହୁକ୍ କରିଦେବେ। ଦେଖିବେ, ଆଉ ଜୋତା ଜମା ଏକଡ଼ ସେକଡ଼ ହେଇକି ପଡ଼ିବନି, ଗୋଟେ ଜାଗାରେ ସ୍ଥିର ହେଇକି ସେଟ୍ ହେଇକି ରହିକି ଥିବ। ଆଉ ଯେତେବେଳେ ଆପଣଙ୍କର ୟୁଜ୍ ହେବ, ଆପଣ ସେଇଠି ରଖିଦେଇଥିବେ। ପୁଣି ଯେତେବେଳେ ସରିଯିବ ୟୁଜ୍, ତାପରେ ପୁଣି ଲଗେଇ ଦେଇକି ସେମିତି ଥୋଇଦେବେ। ଦେଖିବେ, ଏଇଟା ଛୋଟିଆ ଜିନିଷଟେ, କିନ୍ତୁ ବହୁତ ଆପଣଙ୍କର କାମ ଦେବ। ଯଦି ଭିଡ଼ିଓଟି ଲାଇକ୍ ମାନେ ପସନ୍ଦ ଆସିଥିବ, ଗୋଟେ ଛୋଟ ଲାଇକ୍ଟେ ନିଶ୍ଚିତ କରିଦେବେ। ତାପର ଟିପ୍ସଟି ହେଲା ଜୋତାକୁ ନେଇକି। ଆମେ ପିଲାମାନଙ୍କର ସ୍କୁଲ ସୁଜ୍ ହଉ, ସ୍ପୋର୍ଟସ୍ ସୁଜ୍ ହଉ, ଆମେ ଏମିତି ମାନେ ବର୍ଷା ପାଗ ହଉ କି ଖରା ପାଗ ହଉ, ସବୁବେଳେ ତ ଏମିତି ଖରା ନଥାଏ। ବେଳେବେଳେ ଆମେ ଏମିତି ଧୋଇ ଧାଇକି ଶୁଖେଇବା ପାଇଁ ବହୁତ ହଇରାଣ ହେଇଥାନ୍ତି। ବେଳେବେଳେ ବହୁତ ସମୟ ବି ଲାଗେ ଏକୁ ଶୁଖିବା ପାଇଁ। କିନ୍ତୁ ଆମେ ଏକୁ ସଫା କରିଦିଅନ୍ତି, କିନ୍ତୁ ଏଠି ଖରାରେ ଦେ, ସେଠି ଖରାରେ ଦେ, ଇଚ୍ଛା ହେଉଥିବ ଏମିତି ଆମେ ତାକୁ ହ୍ୟାଙ୍ଗ କରିଦିଅନ୍ତି କି କେଉଁଠି ଗୋଟେ ଶୁଖିଯାଆନ୍ତା। ଆଜି ଏମିତି ଗୋଟେ ପଲିଥିନରେ ତାର ହ୍ୟାଙ୍ଗ କରିବା ଆଇଡ଼ିଆଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଦେଖନ୍ତୁ, ଆପଣ ଗୋଟେ ପଲିଥିନ୍ ନେଇଯିବେ। ଯେତେବେଳେ ଦେଖିବେ ଏମିତିଆ ଜୋତା ଆପଣଙ୍କର ତଳେ ତ ଆପଣ ଦେଇଥିବେ, ଖରାରେ ଯେତେବେଳେ ତଳେ ଦେଇଦେବେ, ତଳେ ତାର ଶୁଖିଯିବ। ଦେଖିବେ, ଧୀରେ ଧୀରେ ତଳୁ ଖରା ପଳେଇବ। କିନ୍ତୁ ଏ ଜୋତା ତ ଗୋଟେ ଦିନରେ ଆଉ ଶୁଖିବନି। ଆପଣ ଦେଖିବେ, ଉପରକୁ ମାନେ ଖରାଟା ଯେମିତି ଆପଣ ଚାହୁଁଥିବେ ଗୋଟେ କେଉଁଠି ଜାଗା ହୁଅନ୍ତା କି ଆମେ ଗୋଟେ ହ୍ୟାଙ୍ଗ କରିଦିଅନ୍ତେ, ସେମିତି ଜାଗାରେ ଆପଣ କ'ଣ କରିବେ ନା, ପଲିଥିନ୍ଟେ ନେଇଯିବେ। ପଲିଥିନ୍ ନେଇକି ଜୋତାକୁ ଏମିତି ସେଟ୍ କରିଦେବେ। ତାର ଯେଉଁ ଦୁଇଟା କ୍ୟାରି କରିକି ହାତରେ ହ୍ୟାଣ୍ଡେଲ୍ ଭଳିଆ ଥାଏ, ଏପଟର ଗୋଟେ ଜୋତାର ମୁଣ୍ଡକୁ ପୁରେଇ ଦେବେ, ଆଉ ଗୋଟେ ମୁଣ୍ଡକୁ ସେପଟରେ ପୁରେଇ ଦେବେ। ପୁରେଇ ଦେଇକି ଗୋଟେ ଓଳେଇଲା ଭଳିଆ କରିଦେବେ। ଦେଖନ୍ତୁ, ମୁଁ ଏଇଠି କେମିତି କରିଛି। ଗୋଟେ ମୁଣ୍ଡକୁ ଏପଟରୁ ବାହାର କରିଦେବେ ସେ ହ୍ୟାଣ୍ଡେଲରେ ଧରିକି, ଆଉ ଗୋଟେ ପଟକୁ ସେପଟରେ ବାହାର କରିଦେବେ। ବାହାର କରିକି ଏମିତି ଭାବରେ, ଦେଖନ୍ତୁ, ଏମିତି ଭାବରେ ହ୍ୟାଙ୍ଗ କରିଦେବେ। ବାସ୍, ଏମିତି ଭାବରେ ହ୍ୟାଙ୍ଗ କରିଦେବେ। ଗୋଟେ ଜୋତାକୁ ଏମିତି କରିଦେବେ, ଆଉ ଗୋଟେ ଜୋତାକୁ ବି ସେମିତି କରିଦେବେ। ଦେଖିବେ, ଆପଣ ଏମିତି ଭାବରେ କରିକି କେଉଁଠି ଗୋଟେ ଜାଗାରେ ଆପଣ ହୁକ୍ କରିଦେବେ। ଦୁଇଟା ଜୋତା ଆମର ଏମିତି ସେଟ୍ କରିଦେବେ। ସେଟ୍ କରିକି ଆପଣ କ'ଣ କରିବେ, ଦେଖିବେ, ତଳେ ତ ଖରାର ଦେଇଥିବେ ଦେଇଥିବେ, ଯେତେବେଳେ ଉପରକୁ ଖରା ପଳେଇଯାଏ, ଯେଉଁଟାକି ତାର ମାଧ୍ୟମରେ ଶୁଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ କ'ଣ କରିବେ, ଏମିତି ଭାବରେ ହୁକ୍ କରିଦେବେ ପଲିଥିନରେ, ଆଉ ତାପରେ କ୍ଲିପ୍କି ଦେଇଦେବେ। କ୍ଲିପ୍ ଦେଇକି ଆପଣ ଏମିତି ଛାଡ଼ିଦେବେ। ଯେଉଁଠି ଖରା ହେଉଥିବ, ଆପଣ ନିଶ୍ଚିତ ଭାବରେ ଜୋତାକୁ ଏମିତି ଭାବରେ ହ୍ୟାଙ୍ଗ କରିକି ଶୁଖାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ଟେ ନିଶ୍ଚିତ କରିଦେବେ, ଆଉ ଭିଡ଼ିଓ କେମିତି ହେଇଛି ଆପଣ ନିଶ୍ଚିତ ଭାବରେ କହିବେ। ତ ଦେଖନ୍ତୁ, ଆପଣ ବହୁ ମୂଲ୍ୟ ସମୟ ଦେଇକି ଭିଡ଼ିଓ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।